नमस्कार शुभ सकाळ मॉर्निंग वॉच को स्वागत करुछु आथरे प्रथम हेडलाइंस तेलंगानारु धरा पड़ा हाइदर फेरार रो पांच दिन परे पुणी गिरफ हैदराबाद व कटक पुलिस रो जॉइंट ऑपरेशन रे हाइदर गिरफ आज कोर्ट रे हाजर करिवो कमिश्नरेट पुलिस आज अनिर्दिष्ट काल पर राज्य में नाइट कर्फ्यू 20 जिलार सहरांचल रे कटकड़ा राति 9 रु सकाळ 5 जाए कर्फ्यू जारी रही अत्यावश्यक सेवा बदलला छत्तीसगढ़ सीमांत 10 जिलार नाइट कर्फ्यू समय 19 रो अंतराज्य बस सेवा बंद राज्य में जारी रही बस सेवा ऑटो और टैक्सी रे ड्राइवर सह दुई जन को अनुमति धार्मिक राजनैतिक सामाजिक समावेश को मना कोरोना विरोध में लड़ा को ओडिशा को मिला शक्ति कोविड केयर भाव व्यवहृत हो राउरकेलार सेल सुपर स्पेशलिटी हॉस्पिटल प्रधानमंत्री मोदी दूरदृष्टि और केन्द्रमंत्री धर्मेन्द्र प्रधान नेतृत्व संभव हाइड्रोजन अर्थनीति नुआदिल्ली डायलॉग 2021 केन्द्रमंत्री धर्मेन्द्र प्रधान उद्बोधन हाइड्रोजन परिसंस्थान विकास पदक्षेप नियुछि भारत भित्तिभूमि को मजबूत करने को मंत्रालय प्रतिबद्ध ट्विटर सांसद अनुभव महांती आक्शन केन्द्रापड़ा रिएक्शन अनुभव को भोट दे लज्जित केन्द्रापड़ावासी काहीकि बीजेडी ने आक्शन 498 ये दफा पर भी काहीकि चुप पुलिस एवं आईपीएल महासमर में राजस्थान रॉयल्स रो दमदार विजय दिल्ली को दम देखाइला राजस्थान मैच छड़ाई आणिले मोरिस 3 विकेट रे जितला मैच आसिया संपूर्ण खबर को पांच दिन लुचकाली खेल खत्म हैदराबाद रु धरा पड़ा हैदर पुणे पुलिस पंचारे गैंगस्टर हैदर कटक बड़ मेडिकल रु फेरार गैंगस्टर हैदर गिरफ होई हैदराबाद एवं कटक पुलिस जॉइंट ऑपरेशन रे तेलंगानार रंगारेड्डी जिलारु गिरफ कला पुलिस कुख्यात गैंगस्टर हैदर शनिवार कटक एसीबी मेडिकल रु फेरार हो जाइथिला पांच दिन लुचकाली खेल खत्म पुणी पुलिस पंजारे गैंगस्टर हैदर गिरफ परे पुलिस खुशी हेले खसाइबार दंड केबे सामना को आसीबे षडयंत्रकारी फेरार पछर बड़ हाथ को बांधिब तो पुलिस कटक बड़ मेडिकल रु फेरार गैंगस्टर हैदर गिरफ तेलंगानार सांगा रेडी जिलारु गिरफ करिछि पुलिस तेलंगाना पुलिस सहायतार हैदर को धरवाक जाइथिबा कटक पुलिस दुईटी टीम सफल होइछि जे गत 10 तारीख दिन कटक एससीबी मेडिकल कॉलेज हॉस्पिटल फेरार होइथिबा कुख्यात अपराधी शेख हैदर जे कि संबलपुर जेल रे थिले एवं ट्रीटमेंट पाई कटक एससीबी मेडिकल कॉलेज को आसी थिले तांकु एई किछि समय तले कटक पुलिस रो गोटे स्वतंत्र टीम तेलंगाना पुलिस रो सहायता रे संगारेड्डी जिला पाखरु गिरफ करिछि जब हम लोग को एक खबर आया था उड़ीसा पुलिस से कि वहां का एक बहुत ही नोटोरियस क्रिमिनल गैंगस्टर फरार है वहां से और जो एक मर्डर केस में अक्यूज भी है उसके बाद से हमारे हैदराबाद सिटी पुलिस के सभी पुलिस स्टेशन के लोग अलर्ट किए गए उसका फोटो हर जगह डिस्ट्रीब्यूट किया गया और हमारी टेक्निकल टीम जो सीसीटीवी कैमरा एनालिसिस की एक्सपर्ट है और उसके साथ जो हमारे ऑर्गेनाइज क्राइम को हैंडल करने के लिए जो हैदराबाद सिटी पुलिस की स्पेशल टास्क फोर्स की टीम है ये लोग उसके पीछे लगे हुए थे कुख्यात गैंगस्टर हैदर शनिवार कटक एसीबी मेडिकल रु चिकित्सा लागि जाइथिबा बेले सेठारु फेरार होइ जाइथिला पुलिस आगरे आत्मसमर्पण परे फेरार पछरे सहयोग करथिबा स्वीकार करथिला याकूब किंतु हैदर केउटी थिला तार पत्ता मिलु नथिला कटक पुलिस पक्षरु स्वतंत्र सर्च ऑपरेशन आरंभ करथिला दुईटी टीम हैदर तेलंगानारे थिबा सूचना परे ओडिसा पुलिस तेलंगानार हैदराबाद पुलिस सहित मिसी ताकु धरिबाकु ऑपरेशन आरंभ करथिला हैदर एक बाइक रे जाउथुबा बेले पुलिस रो मिलित टीम अतर्कित भाबे चढ़ाऊ करि ताकु गिरफ करथिला प्राय 4टा 15 रु 4:30 भितरे जो गार्ड पार्टी को ड्यूप करिकि निशाग्रस्त करैकि सी एइठु खसी चली जाइथिले तापरे कमिश्नरेट पुलिस विशेष करि कटक सहरांचल पुलिस पूरा दमरे कामरे लागिथिला एवं शेषरे आज संध्या बेले आम कटक पुलिस रो जो दुईटा टीम थिला तेलंगानारे सेमानंकु आज सफलता मिलिछि एवं सेमाने ए कुख्यात अपराधी हैदर को माने तेलंगाना पुलिस रो सहायता रे गिरफ करबाकु
सक्षम ग्यांगस्टर हाइदर कटक एसी मेडिकाल सर्जरी विभाग पांच नंबर वार्ड क्याबिन रु चिकित्साधीन अवस्था थिबा बेले पुलिस को चकमा दे गत दस तारीख में फेरार हो जाता जगिता सुरक्षाकर्मी को निशा दे से फेरार हो जाता अभियोग होता सुरक्षा दायित्व पुलिस कनेस्टेबल मोहम्मद मुसीम एफआईआर लिखी है मार्च 23 रे चिकित्सा हाइदर को संबलपुर पुलिस स्कॉटरे कटक अणाइला बड़ कथा है इस समय कमिश्नरेट पुलिस को संबलपुर सर्कल जेल पक्षर कौन सूचना दि जा ना हाइदर को जगवाक आसा पुलिस टीम पुलिस बाराक रदल लज्रे रही थे यह उद्देश्यमूलक ना अवहेला ताबे सुधा स्पष्ट होना एवं प्रश्न उठू हाइदर धरा पड़ा पर षड्यंत्री सामना को आसवे तो ना केवल निलंबन में सीमित रुषान कटक एससीबी आने बेले कहीं सूचना दे नथिले जेल कर्तृपक्ष हाइदर स्टेट भीतर नहीं आउट ऑफ स्टेट जाए किंतु आउट ऑफ कंट्री जाए द्वितीय जिनस तार पुअर रिलेशनशिप जो जो जगह अच्छी मुझ रे कही तेणु से अरेस्ट हो पारी तेणु जो टीम अरेस्ट कर धन्यवाद जनावि ताको सेफली केमती धरिकी ओडिशा फेरतु आ जो जिनसा आप जानवाक चाहते वर्तमान प्रथम आम देखार अच्छी से जो गार्ड पटी जो मौसम रिपोर्टर उपर केस तार लायबिलिटी कौन अच्छी विफलता भितर ही सामान्य सफलता कही पार कौन विफलता जदि आप पृष्ठभूमि की जाए अनुधान करेंगे गोटे कथा ये स्पष्ट हूँ पुलिस इंटेलिजेंस फेलियर पुलिस नाकामी आप पहुंची पुलिस आरंभ ही काजुआल अप्रोच थिला पुलिस पाखे कौन सूचना नाला पुलिस केमती बिरीयी खाइब से व्यवस्था कर चक्रांत पुलिस आपको खसेवार मुख्य भूमिका ग्रहण कर विभिन्न संगीन अपराध में संप्रक्त हाइदर जेल रही घटाऊ अपराध 2005 रे तार प्रतिद्वंदी सुलेमान रो भाई शेख चुना को हत्या परे चर्चा को आसीथला डॉन हाइदर हत्या अभियोग रे सही वर्ष नागपुर रु गिरफ परे 2011 रे ताकु आजीवन कारादंडादेश सुनाईथिले कोर्ट 2008 मसिया रे व्यवसायी रश्मि रंजन महापात्र अपहरण और हत्या मामला रे मध्य दोषी सब्यस्त हाइदर को 2015 रे पुणी थरे आजीवन जेल दंडादेश सुनाईथिले कोर्ट हत्या लूट अपहरण भली पाखापाखी 15 संगीन मामला रहिछि हाइदर नार झारपड़ा जेल रे हाइदर रोथवा बेले धळ सामंत भाई को सह शत्रुता कारण 2017 रे संबलपुर जेल को स्थानांतर करा जायथिला ब्यूरो रिपोर्ट गस न्यूज असे परवर्ती खबर को कोरोना को नहीं राज्य सरकार को बड़ निष्पत्ति फेरिला नाइट कर्फ्यू और सटअप छत्तीसगढ़ सीमांत 10 जिलार सहरांचल रे बदलिला नाइट कर्फ्यू समय कटक भुवनेश्वर सह 20 जिलार सहरांचल रे नाइट कर्फ्यू लागू सबु धार्मिक राजनैतिक और सामाजिक समावेश कटक लगे रही जारी रही सेवा ओडिशा रे कोरोना पाई नुआ कटकणा मुख्य शासन सचिव बड़ घोषणा फेरिला सटडाउन नाइट कर्फ्यू छत्तीसगढ़ सीमांत 10 जिलार सहरांचल रे बदलिला नाइट कर्फ्यू समय संध्या 6 रु सकाळ 5 जाए रहिब कटकणा अन्य 20 जिलार सहरांचल रे राति 9 रु सकाळ 5 जाए रहिब कर्फ्यू बाकी 20 जिलार सहरांचल रे राति 9टा रु नाइट कर्फ्यू लागिब भुवनेश्वर कटक रे मध्य राति 9टा रु नाइट कर्फ्यू कटकणा एसबु सहरांचल रे राति 9टा रु सकाळ 5टा पर्यंत लागू हेबो नाइट कर्फ्यू ओडिशा रा अन्य समस्त जिले रे जते सहरांचल अछि जथा भुवनेश्वर कटक एवं अन्य जते म्युनिसिपालिटी एवं एनएससी सब अछि अन्य 20 जिले रे से सब जिले रे राति 9टा रु नाइट कर्फ्यू आरंभ हेबो सकाळ 5टा पर्यंत कटक एवं अन्यन सब सहरांचल 20टा जिले रो राति 9टा रु सकाळ 5टा पर्यंत नाइट कर्फ्यू आसंता काली ठारु आरंभ करा जिवे एवं स्टाको स्ट्रिक्टली इंप्लीमेंट करा जिवो राज्य रे समस्त सामाजिक राजनैतिक धार्मिक और सांस्कृतिक कार्यक्रम बंद रहिबो ओडिशा रु समस्त उच्च शिक्षानुष्ठान और कोचिंग सेंटर बंद रहिबो विवाह उत्सव रे सर्वाधिक 50 और शुद्धि क्रिया रे 20 जन को अनुमति मिलिबो विभिन्न सोशल फंक्शन जो होचे आपण जानचंदी मैरिज हला बा क्रिमेशन हला विभिन्न सोशल फंक्शन रे जो सिलिंग थिला केते जन लोक पार्टिसिपेट कर परिबे मैरिज रे मैक्सिमम 50 जन को परमिशन दिया जिवो एवं क्रिमेशन पई 20 जन को परमिशन दिया जिवो कोनोसी प्रोसेशन अलाउ करा जिवो नाही एवं सेतरे कोविड प्रोटोकॉल बहुत स्ट्रिक्टली समस्त फॉलो करिवे मास्क पिंधिबे एवं सोशल डिस्टेंसिंग एसो मेंटेन करिवे आउ गोटे इम्पोर्टेंट डिसीजन निया है कौन से रिलीजियस
ସୋସିଆଲ କଲଚରାଲ ପଲିଟିକାଲ ଏକାଡେମିକ ମିଟିଂ ବା କଂଗ୍ରିଗେସନ ଆଉ ଏଲାଓ କରାଯିବ ନାହିଁ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିବ। କୌଣସି ନିର୍ଦ୍ଦିଷ୍ଟ ପାସ୍ ବା ପରମିଟ୍ ଦିଆଯିବ ନାହିଁ, କିନ୍ତୁ ପରିଚୟ ପତ୍ର ଦେଖାଇ ଅତ୍ୟାବଶ୍ୟକୀୟ କର୍ମଚାରୀ ଯାଇପାରିବେ। ସରକାରୀ ଅଫିସ ବର୍ତ୍ତମାନ 50% କର୍ମଚାରୀରେ ଚାଲିବ। କରୋନାକୁ ଦୃଷ୍ଟିରେ ରଖି ଆଗକୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। କର୍ମଚାରୀ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ପାଳନ କରିବେ। ନାଇଟ୍ କର୍ଫ୍ୟୁ ଯେତେବେଳେ ହେବ ସେ ସମୟରେ ଅନେକ ଗୁଡ଼ିଏ ଏସେନ୍ସିଆଲ ସର୍ଭିସେସ୍କୁ ଏଥିରୁ ବାଦ୍ ଦିଆଯାଇଛି, ଯେମିତି ଇଲେକ୍ଟ୍ରିସିଟି ସପ୍ଲାଇ, ୱାଟର ସପ୍ଲାଇ, ହେଲ୍ଥ ଆଉ LPG ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଗ୍ୟାସ୍, ଟେଲିକମ୍, ବିଭିନ୍ନ ସେକ୍ଟରର ଯେଉଁମାନେ ସବୁ ଏସେନ୍ସିଆଲ ସର୍ଭିସରେ ଅଛନ୍ତି, ଫୁଡ଼୍ର ଯେଉଁ ହୋମ୍ ଡେଲିଭରି କରୁଛନ୍ତି, ଏ ସମସ୍ତଙ୍କୁ ଏଥିରେ ଏକ୍ଜେମ୍ପ୍ଟ କରାଯାଇଛି ଏବଂ ସେମାନେ ନିଜ ନିଜର ଆଇଡେଣ୍ଟିଟି କାର୍ଡ଼ ସେମାନେ ପୋଲିସକୁ ଦେଖାଇବେ। ଯେଉଁ ଜାଗାରେ ଚେକ୍ ହେଉଥିବ ତା ପାଇଁ କୌଣସି ସେପାରେଟ୍ ପାସ୍ ବା ପରମିଟ୍ ଇସ୍ୟୁ କରାଯିବ ନାହିଁ। ସୋମବାରଠୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ। ଓଡ଼ିଶା ମଧ୍ୟରେ କିନ୍ତୁ ଚାଲୁ ରହିବ ବସ୍ ସେବା। ସିଟ୍ ସଂଖ୍ୟା ଯେତିକି ରହିବ ସେତିକି ଯାତ୍ରୀ ବସିପାରିବେ। ସେଭଳି ଅଟୋ ଓ କାର୍ରେ ଡ୍ରାଇଭର ସହ 2 ଜଣଙ୍କୁ ଅନୁମତି ମିଳିବ। ରାଜ୍ୟରେ ପୂର୍ବରୁ ଥିବା ସବୁ କୋଭିଡ୍ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯିବ। ବାହାରେ ବୁଲିବା ଓ ଦୋକାନକୁ ଯିବାବେଳେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଦୋକାନ ସିଲ୍ ସହ ନିଆଯିବ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। କରୋନା ଲଢ଼େଇ ନେଇ ବଡ଼ ପଦକ୍ଷେପ। ରାଉରକେଲାର ସୁପର ସ୍ପେଶାଲିଟି ହସ୍ପିଟାଲକୁ କୋଭିଡ୍ କେୟାର ହସ୍ପିଟାଲ ଭାବେ ବ୍ୟବହାର କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ମହାମାରୀ ବିରୋଧରେ ଲଢ଼ିବାକୁ ସେଲ୍ ସର୍ବଦା ପ୍ରସ୍ତୁତ ଥିବା କୁହାଯାଇଛି। ବର୍ତ୍ତମାନ 60 ବେଡ୍ ଥିବା ଆଇସିୟୁ ସୁବିଧା କୋଭିଡ୍ କେୟାର ପାଇଁ ବ୍ୟବହାର ହେବ। କରୋନା ମହାମାରୀ ବିରୋଧରେ ଲଢ଼ିବାକୁ ଓଡ଼ିଶାକୁ ମିଳିଲା ଆଉ ଏକ ଶକ୍ତି। କୋଭିଡ୍ କେୟାର ହସ୍ପିଟାଲ ଭାବେ ବ୍ୟବହୃତ ହେବ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦେଶରେ ମହାମାରୀ ଲଢ଼େଇରେ ସେଲ୍ ଦ୍ୱାରା ଏହା ସଶକ୍ତ ପଦକ୍ଷେପ। ସ୍ଥାନୀୟ ଅଞ୍ଚଳରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି କେନ୍ଦ୍ର ଇସ୍ପାତ ଏବଂ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଉରକେଲାର ସେଲ୍ ସୁପର ସ୍ପେଶାଲିଟି ହସ୍ପିଟାଲକୁ କୋଭିଡ୍ କେୟାର ହସ୍ପିଟାଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଶରେ କୋଭିଡ୍-19 ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇ ଲାଗି ସେଲ୍ ସର୍ବଦା ପ୍ରସ୍ତୁତ ରହିବା ସହ ସକ୍ରିୟ ଭାବେ ଏଥିରେ ଯୋଗଦାନ କରିଆସିଛି। କରୋନାରେ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲରେ ଆଇସିୟୁ ବ୍ୟବସ୍ଥା କରିବା ଲାଗି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ସେଲ୍ ଆର୍ଏସ୍ପିର 60 ବେଡ୍ ଥିବା ଆଇସିୟୁ ସୁବିଧା କୋଭିଡ୍ କେୟାର ପାଇଁ ବ୍ୟବହାର କରାଯିବ। ପରବର୍ତ୍ତୀ ସମୟରେ ଏହି ଡାକ୍ତରଖାନାରେ କୋଭିଡ୍ ରୋଗୀଙ୍କ ଚିକିତ୍ସା ସୁବିଧାକୁ ଆହୁରି ବୃଦ୍ଧି କରାଯିବ। ଗତ ବର୍ଷେ ହେବ ମହାମାରୀ ବିରୋଧରେ କାନ୍ଧରେ କାନ୍ଧ ମିଳାଇ ଲଢ଼େଇ କରି ଆସୁଛି ସେଲ୍। କମ୍ପାନୀ ପକ୍ଷରୁ ପିଏମ୍ କେୟାର ଫଣ୍ଡକୁ 30 କୋଟି ଟଙ୍କା ସହ କମ୍ପାନୀର କର୍ମଚାରୀମାନେ ସେମାନଙ୍କର ଗୋଟିଏ ଦିନର ଦରମା ଦାନ କରିଛନ୍ତି। ସେଲ୍ ଦ୍ୱାରା ପରିଚାଳିତ ଅନେକ ପ୍ରୟାସ ମଧ୍ୟରେ ଏହା ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିପାରିଛି ଏବଂ ଏହାର କାରଖାନା ଏବଂ ପ୍ଲାଣ୍ଟ ଥିବା ସ୍ଥାନୀୟ ପ୍ରଶାସନ ସହଯୋଗରୁ ସମ୍ଭବ ହୋଇଛି। କମ୍ପାନୀର ସ୍ୱାସ୍ଥ୍ୟ ସେବା ଏହାର ଡାକ୍ତରଖାନାଗୁଡ଼ିକରେ ବହୁ ସଂଖ୍ୟାରେ ପହଞ୍ଚିପାରିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଇସ୍ପାତ ଜେନେରାଲ ହସ୍ପିଟାଲରେ କୋଭିଡ୍-19 ଟେଷ୍ଟିଂ ସୁବିଧା ଉପଲବ୍ଧ, ଯାହାକି ମହାମାରୀ ବିରୋଧରେ ଓଡ଼ିଶାର ଲଢ଼େଇ ଆରମ୍ଭରୁ ଉପଲବ୍ଧ ହେଉଛି। ଅର୍ଣ୍ଣଦାନ ଯୋଜନାରେ ସକ୍ରିୟ ଯୋଗଦାନ କରି ସେଲ୍ ଏହାର ଆଖପାଖ ଅଞ୍ଚଳରେ ଶୁଖିଲା ରାସନ ଓ ଖାଦ୍ୟ ବଣ୍ଟନ କରିଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ହାଇଡ୍ରୋଜେନ୍ ଅର୍ଥନୀତି ନୂଆଦିଲ୍ଲୀ ଡାଏଲଗ୍ 2021ରେ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ ହାଇଡ୍ରୋଜେନ୍ ପରିସଂସ୍ଥାନର ବିକାଶ ପାଇଁ ପଦକ୍ଷେପ ନେଉଛି ଭାରତ। ହାଇଡ୍ରୋଜେନ୍ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ପେଟ୍ରୋଲିୟମ୍ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପ୍ରତିବଦ୍ଧ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ଉର୍ଜା ମାନଚିତ୍ର ପ୍ରସ୍ତୁତ କରିଛି ଭାରତ। ହାଇଡ୍ରୋଜେନ୍ ଅର୍ଥନୀତି ନୂଆଦିଲ୍ଲୀ ଡାଏଲଗ୍ 2021ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ। ହାଇଡ୍ରୋଜେନ୍ ପରିସଂସ୍ଥାନର ବିକାଶ ପାଇଁ ପଦକ୍ଷେପ ନେଉଛି ଭାରତ। ହାଇଡ୍ରୋଜେନ୍ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ପେଟ୍ରୋଲିୟମ୍ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପ୍ରତିବଦ୍ଧ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ଉର୍ଜା ମାନଚିତ୍ର ପ୍ରସ୍ତୁତ କରିଛି ଭାରତ। ଉର୍ଜା ମାନଚିତ୍ରରେ ହାଇଡ୍ରୋଜେନ୍କୁ ବିକଶିତ କରିବା ଅନ୍ୟତମ ପଦକ୍ଷେପ। ସ୍ଥାୟୀ ଭବିଷ୍ୟତ ପାଇଁ ସବୁଜ ଉର୍ଜାର ବିକଳ୍ପ ଉତ୍ସ ହାଇଡ୍ରୋଜେନ୍ ଭାରତକୁ ଆତ୍ମନିର୍ଭର କରିବା ଦିଗରେ ଉର୍ଜାର ମହତ୍ତ୍ୱପୂର୍ଣ୍ଣ ଭୂମିକା।
ହାଇଡ୍ରୋଜେନ୍ର ଇକୋସିଷ୍ଟମକୁ ବିକଶିତ କରିବା ପାଇଁ ଭାରତ ପଦକ୍ଷେପ ନେଉଅଛି ବୋଲି ଭାରତ ସରକାରଙ୍କ ପେଟ୍ରୋଲିୟମ୍ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅନ୍ତର୍ଗତ ଦି ଏନର୍ଜି ଫୋରମ୍ ଏବଂ ଫେଡେରେସନ୍ ଅଫ୍ ପେଟ୍ରୋଲିୟମ୍ ଇଣ୍ଡଷ୍ଟ୍ରି ଦ୍ୱାରା ଭର୍ଚୁଆଲ୍ ମାଧ୍ୟମରେ ଆୟୋଜିତ ହାଇଡ୍ରୋଜେନ୍ ଗୋଲ୍ଟେବୁଲ୍ ସମ୍ମିଳନୀରେ ଯୋଗ ଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇଡ୍ରୋଜେନ୍ ଅର୍ଥନୀତି ନୂଆଦିଲ୍ଲୀ ଡାଇଲଗ୍ 2021 ଶିରୋନାମା ଉପରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଭବିଷ୍ୟତର ଇନ୍ଧନ ପାଇଁ ହାଇଡ୍ରୋଜେନ୍ ଏକ ସମ୍ଭାବ୍ୟ ଇନ୍ଧନ କହିବା ସହ ଏକବିଂଶ ଶତାବ୍ଦୀ ପାଇଁ ସ୍ୱଚ୍ଛ ଉର୍ଜା ରୂପାନ୍ତରଣ, କମ୍ ଅଙ୍ଗାରକାମ୍ଳ ନିର୍ଗତମ ମାର୍ଗକୁ ପ୍ରଶସ୍ତ କରିବା ଏବଂ ହାଇଡ୍ରୋଜେନ୍କୁ କିପରି ସୁଲଭ ମୂଲ୍ୟରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ ସେ ଦିଗରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି ସ୍ଥାୟୀ ଭବିଷ୍ୟତ ପାଇଁ ସବୁଜ ଉର୍ଜାର ବିକଳ୍ପ ଉତ୍ସ ହାଇଡ୍ରୋଜେନ୍, ତେଣୁ ହାଇଡ୍ରୋଜେନ୍ର ଇକୋସିଷ୍ଟମକୁ ବିକଶିତ କରିବା ପାଇଁ ଉନ୍ନତ ମାନର ଟେକ୍ନୋଲୋଜିର ବ୍ୟବହାର ତଥା ନୀତିଗତ ପଦକ୍ଷେପ ନେବା ଓ ହାଇଡ୍ରୋଜେନ୍କୁ ସ୍ୱଚ୍ଛ ଉର୍ଜା ବ୍ୟବହାରର ଏକ ଅଂଶ କରିବା ପାଇଁ ଏହା ହେଉଛି ସଠିକ୍ ସମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ 7 ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ମାଧ୍ୟମରେ ନୂଆ ଉର୍ଜା ମାନଚିତ୍ର ପ୍ରସ୍ତୁତ କରିଛି ଏବଂ ଏହି 7 ପଦକ୍ଷେପରୁ ହାଇଡ୍ରୋଜେନ୍କୁ ବିକଶିତ କରିବା ମଧ୍ୟ ଏକ ପଦକ୍ଷେପ। I am pleased to see the overwhelming response from the global community for this roundtable, which seeks to deliberate and explore several important aspects of hydrogen ecosystem to build environmental sustainability and enhance energy security. Excellencies and friends, the contours of India's energy transition are changing fast. Honorable Prime Minister of India Sri Narendra Modi has outlined a new energy map of India in October last year with 7 key drivers, and indeed one of them is development of emerging fuels, particularly hydrogen. Needless to say, energy is integral to support our fast growing economy. We are developing an energy sector which will be growth centric, industry friendly and environment conscious. We have the onerous task of ensuring energy justice and to end energy poverty in the country. ଭାରତକୁ ଆତ୍ମନିର୍ଭର କରିବା ଦିଗରେ ଉର୍ଜା ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କମ୍ ଅଙ୍ଗାରକାମ୍ଳ ନିର୍ଗମନ ମାର୍ଗକୁ ହାସଲ କରିବା ଦିଗରେ ହାଇଡ୍ରୋଜେନ୍କୁ ଭାରତ ଉର୍ଜା ମିଶ୍ରଣରେ ବ୍ୟବହାର କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହାସହ ଜାତୀୟ ହାଇଡ୍ରୋଜେନ୍ ମିଶନର ଶୁଭାରମ୍ଭ, ବ୍ଲୁ ହାଇଡ୍ରୋଜେନ୍, ଗ୍ରୀନ୍ ହାଇଡ୍ରୋଜେନ୍ ଓ ହାଇଡ୍ରୋଜେନ୍ ସିଏନ୍ଜିକୁ ନେଇ ପାଇଲଟ୍ ପ୍ରକଳ୍ପ ଆରମ୍ଭ ହୋଇଛି। Our government is developing a clear roadmap for a self-reliant India or an Atmanirbhar Bharat, which seeks to place India as a manufacturing hub well integrated with global supply chains. In this report, energy will have a defining role. Excellencies, friends, surely hydrogen has great potential to emerge as a future source of energy. The enthusiasm about hydrogen has a simple reason. Whether it's used in fuel cell or burned to create heat, whether hydrogen replaces fossil fuel, it shows global warming. Inclusion of hydrogen as an energy carrier in the future energy portfolio presents a unique opportunity to address emerging energy vectors, including power to gas, power to power, and power to mobility, and even vehicle to grid applications. India remains committed to environmental and climate cause with a massive thrust on deploying renewable energy and energy efficiency measures. In the past 6 years, India has increased its renewable power portfolio from 32 gigawatt to almost 100 gigawatt. ଭାରତ ସରକାରଙ୍କ ଦ୍ୱାରା ହାଇଡ୍ରୋଜେନ୍ ଇକୋସିଷ୍ଟମ ବିକଶିତ କରିବା ପାଇଁ ବୃହତ ସମନ୍ୱୟ ସ୍ଥାପନ କରାଯାଉଛି ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟର ବିଭିନ୍ନ ଯୋଜନାରେ ହାଇଡ୍ରୋଜେନ୍ର ଏକୀକରଣ କରାଯିବା ସହ ରସାୟନ, ଆଇରନ୍, ଇସ୍ପାତ, ସାର, ଶକ୍ତି ବିଶୋଧନ, ପରିବହନ ଭଳି ବିଭିନ୍ନ କ୍ଷେତ୍ରରେ ହାଇଡ୍ରୋଜେନ୍ ବ୍ୟବହାର କରିବା ଉପରେ ପଦକ୍ଷେପ ନିଆଯାଉଛି। ହାଇଡ୍ରୋଜେନ୍ ଗୋଲ୍ଟେବୁଲ୍ ସମ୍ମିଳନୀରେ ବିଶ୍ୱର 15 ଭିନ୍ନ ଭିନ୍ନ ଦେଶରୁ 25 ଜଣ ବକ୍ତା ସାମିଲ ହୋଇଥିଲେ। ଏହି ଭର୍ଚୁଆଲ୍ କାର୍ଯ୍ୟକ୍ରମରେ ବିଶ୍ୱର ପ୍ରାୟ 3,000 ଅଧିକ ବିଶେଷଜ୍ଞ ତଥା ହାଇଡ୍ରୋଜେନ୍ର ନେତୃତ୍ୱକାରୀମାନେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଟ୍ୱିଟରରେ ସାଂସଦ ଅନୁଭବ ମହାନ୍ତିଙ୍କ ଆକ୍ସନ ପରେ କେନ୍ଦ୍ରାପଡ଼ାରେ ରିଆକ୍ସନ। ଅନୁଭବକୁ ଭୋଟ ଦେଇ ଲଜ୍ଜିତ ହେଲେ କେନ୍ଦ୍ରାପଡ଼ାବାସୀ। ମାସ୍କ ପିନ୍ଧିବାକୁ ନେଇ ପ୍ରଶ୍ନ ଉଠାଇବା ପରେ ଅଡୁଆରେ ଅନୁଭବ। କାହିଁକି ବିଜେଡି ନେଉନାହିଁ ଆକ୍ସନ? 498 ଏ ଦଫା ପରେ ବି ଚୁପ୍ ରହିଛି ପୋଲିସ।
ପାଗଳର ବେଳା ସେ ସାଂସଦ ହେବାର ଯୋଗ୍ୟତା ନାହିଁ। ଯଦି ମାସ୍କ ପିନ୍ଧିବାଟା ଦେହ ପାଇଁ ଶରୀର ପାଇଁ କ୍ଷତି, ସେ କେଉଁଦିନ ଜିନା ଡାକ୍ତର ହେଇଗଲେ ଆମେ ସେ କଥା କହିପାରୁ। ଏମ୍ପି ହିସାବରେ ଯେତିକି ବାର୍ତ୍ତା ଦେବା କଥା ସେ ସେତିକି ଦିଅନ୍ତୁ। ସାଧାରଣ ଜନତା ହିସାବରେ ମୋତେ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି। ଅନୁଭବ ହେଉଛନ୍ତି ଏଠି କେନ୍ଦ୍ରାପଡ଼ାର ସାଂସଦ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟର ଗୋଟେ ଐତିହ୍ୟ ଅଛି, ତେଣୁ ସେ ଐତିହ୍ୟ ସୁନାମରେ ସେ କଳଙ୍କ ନ ଲଗାନ୍ତୁ। ଟ୍ୱିଟରରେ ସାଂସଦଙ୍କ ଆକ୍ସନ, କେନ୍ଦ୍ରାପଡ଼ାରେ ତାର ରିଆକ୍ସନ। ମାସ୍କକୁ ପ୍ରଶ୍ନ ଉଠାଇ ଅଡୁଆରେ ଅନୁଭବ, କାହିଁକି ବିଜେଡି ନେଉନାହିଁ ଆକ୍ସନ? 498 ଏ ଦଫା ପରେ କାହିଁକି ଚୁପ୍ ପୋଲିସ? ପୁଣି ବିବାଦରେ ବାଳୁଙ୍ଗା ଟୋକା, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ କହୁଛନ୍ତି ମୁଁ ସବୁବେଳେ ମାସ୍କ ପିନ୍ଧୁଛି, ଆପଣମାନେ ପିନ୍ଧୁଛନ୍ତି ତ? ରାଜ୍ୟବାସୀଙ୍କୁ ମୁଖିଆଙ୍କର ଏହି ପରାମର୍ଶକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ଟ୍ୱିଟରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଲେଖିଥିଲେ ମାସ୍କ ପିନ୍ଧିଲେ କ'ଣ କରୋନା ହେବ ନାହିଁ? ଜଣେ ଲୋକପ୍ରତିନିଧିଙ୍କ ଏଭଳି ବୟାନ ଜନତାଙ୍କୁ ବିଭ୍ରାନ୍ତ କରୁନାହିଁ କି? ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିବାକୁ ଅନୁଭବଙ୍କର ଏ ଟ୍ୱିଟ୍ ନୁହଁ କି? ଖାଲି ସେତିକି ନୁହେଁ, ରାତି ଅଧିଆ ଡାକ୍ତର ପାଲଟି ଯାଉଥିବା ସାଂସଦ ଅନୁଭବ ଆଶଙ୍କା ବି କରିଦେଲେ ଯେ ମାସ୍କ ବ୍ୟବହାର ଦ୍ୱାରା ଲୋକମାନେ ଡାଇବେଟିସ୍, ମେଦବହୁଳତା, ଗ୍ୟାଷ୍ଟ୍ରିକ୍ ଭଳି ରୋଗରେ ପଡ଼ି ମୃତ୍ୟୁ ମଧ୍ୟ ହୋଇପାରେ। ମହାମାରୀରେ ମାସ୍କକୁ ନେଇ ଏଭଳି ବିଭ୍ରାନ୍ତିକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରେ ବି ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଛି, ଇଏ ଅନୁଭବଙ୍କ ପାଗଳାମୀ ବୋଲି ଭୋଟର କହିଛନ୍ତି। ଖଜିରୀ ଗଛର କି ଗୁଣ ଗାଇବି, ମୂଳରୁ ପାଞ୍ଚ ପାଞ୍ଚ ବିଭିନ୍ନ ସେ ଫ୍ଲାକ୍ସ କଥା ହଉ, ଫ୍ଲାକ୍ସ ଯେଉଁମାନେ ତାଙ୍କର ଫ୍ଲାକ୍ସ କରୁଥିଲେ ତାଙ୍କୁ ଟଙ୍କା ଦେଲେ, ତାଙ୍କ ନାଁରେ ଏତଲା ଦେଲେ, ତାଙ୍କର ଘର ପଡ଼ୋଶୀ ଏତଲା ଦେଲେ, ଜଣେ ସାମ୍ବାଦିକ, ଜଣେ ମହିଳା ସାମ୍ବାଦିକ ତାଙ୍କ ନାଁରେ ଏତଲା ଦେଲେ, ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଏତଲା ଦେଲେ। ଏବେ ଆଜିକା ଦିନରେ ଯେ ବିଜେଡ଼ିରୁ ଗୋଟା ରକମ ସେ ଏକଘରିଆ ହେଇଛନ୍ତି, ଆଉ ବିଜେଡ଼ିର ଷ୍ଟାର ପ୍ରଚାରକ ହିସାବରେ ମଧ୍ୟ ନାହାନ୍ତି, ତେଣୁ ସେ ପାଗଳ ହେଇଯାଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ପାଗଳ ହେଇଯାଇଛନ୍ତି, ତେଣୁ ତାଙ୍କ କଥାରେ ଆଉ ଟିପ୍ପଣୀ ଦେବା ଆବଶ୍ୟକତା ନାହିଁ, ଖାଲି ଗୋଟିଏ ଶବ୍ଦରେ କହୁଛି ସେ ପାଗଳ ହେଇଯାଇଛନ୍ତି। ଆଜି ମାନ୍ୟବର ସାଂସଦ ପୁଣି କେନ୍ଦ୍ରାପଡ଼ା ଭଳିଆ ଜାଗାରୁ ଜିତିକିରି ଯାଇଛନ୍ତି, ଏଗୁଡ଼ା ସ୍ପର୍ଶକାତର ବିଷୟବସ୍ତୁ ଉପରେ ହାତ ମାରିବା ଉଚିତ ନୁହଁ। କାରଣ ତାଙ୍କର ତ ମୁଖ୍ୟମନ୍ତ୍ରୀ ମହୋଦୟ ବାରମ୍ବାର 500 ଟଙ୍କାରୁ କ'ଣ 5000 ଯାଏଁ କରିଗଲେଣି ମାସ୍କ ଯିଏ ନ ପିନ୍ଧିବ। ଯେଉଁ ଜାଗାରୁ ଅତୀତରେ ବିଜୁବାବୁ ଯାଇଥିଲେ ନିର୍ବାଚିତ ହୋଇ, ରବି ରାୟ ଯାଇଥିଲେ, ଶ୍ରୀକାଞ୍ଜନା ଯାଇଥିଲେ, ପ୍ରଭାସ ସାମନ୍ତ ଏବଂ ବଡ଼ ବଡ଼ ମନୀଷୀମାନେ ଏ ଜାଗାରୁ ଯାଇଥିଲେ, ସୁରେନ୍ଦ୍ର ମହାନ୍ତିଠାରୁ ସୁରେନ୍ଦ୍ର ଦ୍ୱିବେଦୀ ତକାତ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟର ଗୋଟେ ଐତିହ୍ୟ ଅଛି, ତେଣୁ ସେ ଐତିହ୍ୟ ସୁନାମରେ ସେ କଳଙ୍କ ନ ଲଗାନ୍ତୁ। କେନ୍ଦ୍ରାପଡ଼ାର ଦୁର୍ଭାଗ୍ୟ ହେଉଛି, ଅନୁଭବ ହେଉଛନ୍ତି ଏଠି କେନ୍ଦ୍ରାପଡ଼ାର ସାଂସଦ, ଗୋଟେ ଦୁର୍ଭାଗ୍ୟ ଯାହା ଆମ ଅଞ୍ଚଳର, ତେଣୁ ଆମେ ତାଙ୍କୁ କାହିଁକି ସମାଲୋଚନା କରିବୁ? ସମାଲୋଚନାର ସେ ବହୁ ଉର୍ଦ୍ଧ୍ୱରେ, ତାଙ୍କୁ ମୁଁ ଗୋଟେ କଥା କହୁଛି ବର୍ତ୍ତମାନ, ଯେ ତାଙ୍କ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଭିତରେ ଗୋଟେ କ'ଣ ଯୁଦ୍ଧ ଚାଲିଛି, ପାଣ୍ଡିଆ ନ ହଉ ତ କେହି ନା କେହି ତାଙ୍କ ଭିତରେ ଗୋଟେ ଯୁଦ୍ଧ ଚଲେଇଛନ୍ତି, ଯେ ଅନୁଭବ କେମିତି ଅଲଗା ହୁଅନ୍ତୁ। ସେ ଅନୁଭବ ଏଇ ଯେଉଁ କଥା କହୁଛନ୍ତି ସେଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ତାଙ୍କ ଦଳ ଭିତରେ ଯେଉଁ ଫାଟ ଅଛି ସେ ତା ଫାଟର ଇଏ ଜଷ୍ଟ ଅୟମ ଆରମ୍ଭ। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଅନୁଭବ ମହାନ୍ତିଙ୍କର ଏଇ ଯେଉଁ ମନ୍ତବ୍ୟ ପାଇଁ ଆମେ ମାନେ ଦୁଃଖିତ କେନ୍ଦ୍ରାପଡ଼ାବାସୀ, ଯାହାଫଳରେ ଏଭଳି ଜଣେ ସାଂସଦ ହିସାବରେ ବା ଲୋକପ୍ରତିନିଧି ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା ବା କୋଟି କୋଟି ଲୋକଙ୍କ ଜନତାଙ୍କ ମନରେ ଗୋଟେ ମାନେ କ୍ଷୋଭ ଆଉ ପରିତାପର ବିଷୟ। ପୂର୍ବରୁ ଅନୁଭବଙ୍କ ନାଁରେ ରହିଛି ଘରୋଇ ହିଂସାର ସାଂଘାତିକ ଅଭିଯୋଗ, ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ଏ ଅଭିଯୋଗ ଆଣିଛନ୍ତି। ଅନୁଭବ ଓ ତାଙ୍କ ସହଯୋଗୀଙ୍କ ନାଁରେ ଦଫା 498 ଏ, 506 ଓ ଦଫା 341 ଲାଗିଛି। ତାଙ୍କ ବିରୋଧରେ ପ୍ରମାଣ ବି ଲାଗିଛି, ହେଲେ ପୋଲିସ ଚୁପ୍। ଏଭଳି କରୋନାରେ ଲୋକଙ୍କୁ ଭ୍ରମିତ କରିଥିବା ସାଂସଦ ଅନୁଭବଙ୍କ ବିରୋଧରେ ଆକ୍ସନ ହେବ ତ? ପୋଲିସ ତ କେବେ ହେଲେ ତାଙ୍କର ସରକାର ଚାଲିଛି ଆଗେ, ତାଙ୍କ ସରକାରରେ ସିଏ କେବେ ସୋମଟ କଗ୍ନିଜେନ୍ସ ନେବେନି, ସେଥିପାଇଁ ପବ୍ଲିକ ଯଦି ଚାହିଁବେ ତାଙ୍କ ଏଗେନଷ୍ଟରେ ଏ ମନ୍ତବ୍ୟକୁ ନେଇକି ଏଫ୍ଆଇଆର୍ ଦେଇପାରିବେ। ଆଉ ଏଭଳିଆ ସାଂସଦକୁ ତୁରନ୍ତ କିଛି ଦିନ ପାଇଁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅପିଲ କରିବା ଦରକାର। ନିଶ୍ଚିତ ଭାବରେ ପନିସମେଣ୍ଟର ଆବଶ୍ୟକତା ଅଛି, ଏବଂ ଏଠି ତାଙ୍କର ହାଇକମାଣ୍ଡ ଦଳ ପକ୍ଷରୁ ଏବଂ ଅନ୍ୟ ପଟରେ ମଧ୍ୟ, ଯେହେତୁ ସେ ସାଂସଦରେ ବାଚସ୍ପତି, ଲୋକସଭାର ବାଚସ୍ପତି ମହୋଦୟ ମଧ୍ୟ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ମୁଁ ଅନୁଭବ କରୁଛି ଏହା
ନିହାତି ନେବା ଉଚିତ, କାରଣ ଏମାନେ ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି। ବିରି ମାଡ଼ରେ କୁଳୁଥ ଚେପା ବୋଲି ଗୋଟେ କଥା ଅଛି, ଯଦି ସାଂସଦଙ୍କ ଉପରେ ସେ ନିଶ୍ଚିତ ଭାବେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱହୀନ ଭାବେ କାର୍ଯ୍ୟ କରୁଛନ୍ତି ସେମାନେ ଦାୟିତ୍ୱବାନ ହେବେ, ଏବଂ ଯେଉଁଭଳି ଯେଉଁ ବ୍ୟକ୍ତିମାନେ ବେପାରୁଆ ହେଉଛନ୍ତି ସେମାନେ ସଚେତନ ହେବେ, ଏବଂ ଅନ୍ୟ ଲୋକମାନେ ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଅମାନିଆ ଅଛନ୍ତି ସେ ଅମାନିଆ ମାନେ ନିଶ୍ଚିତ ଭାବେ ଭୟ ପଡ଼ିବେ। ଦଳ ପାଇଁ ହିରୋ ଏବେ ଭିଲେନ, ଷ୍ଟାର କ୍ୟାମ୍ପେନରରୁ ବାଦ ପଡ଼ିଲେନି, ହେଲେ ତଥାପି ହେଉନାହିଁ ଆକ୍ସନ, କାହିଁକି ସଙ୍ଗୀନ ଦଫା ପରେ ବି ପୋଲିସ ନେଉନାହିଁ ଆକ୍ସନ? ଶାସକ ଦଳର ସାଂସଦ ବୋଲି ଆଇନ ଠାରୁ ଉପରେ କି? ମୁଖିଆଙ୍କୁ ଅପମାନ କରିବା ପରେ ବି କାହିଁକି ଚୁପ୍ ବିଜୁ ଜନତା ଦଳ? ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ସରିଛି, ବୁଲେଟିନ୍ କୋଇଠି ରଖୁଛି, ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ। ନମସ୍କାର।